ଭକ୍ତ ବତ୍ସଳ କଳା ଠାକୁର ଯାହାଙ୍କୁ ପ୍ରଣିପାତ କରନ୍ତି ସ୍ୱୟଂ ବ୍ରହ୍ମା ମହେଶ୍ୱର, ସେ ଦେବତା ହେଉ ଅବା ନର, ସଭିଙ୍କ ଭକ୍ତ ବତ୍ସଳତାର ରହିଛି ପୌରାଣିକ ଆଖ୍ୟାନ। ଏହି ଶ୍ରୀମନ୍ଦିର ଦେଖିଛି କେତେ ଭକ୍ତଙ୍କ ଭକ୍ତ ବତ୍ସଳତାର ଭାବ। ଅଗ୍ନିଙ୍କ ଭକ୍ତ ବତ୍ସଳତା ପ୍ରତିପାଦନ ପାଇଁ ଶ୍ରୀମନ୍ଦିରରେ ରହିଛି ମେଣ୍ଢାପୋଡ଼ି ନୀତିର ପ୍ରପାତ। ପୌରାଣିକ ଆଖ୍ୟାୟିକା ଅନୁଯାୟୀ ବିଷ୍ଣୁଙ୍କ ମହାନ ଭକ୍ତ ପ୍ରହ୍ଲାଦଙ୍କୁ ତାଙ୍କ ପିତା ହିରଣ୍ୟକଶ୍ୟପ ହତ୍ୟା କରିବା ପାଇଁ ଚେଷ୍ଟା ଚଳାଇଥିଲା, ହେଲେ ପ୍ରହ୍ଲାଦ ଭକ୍ତ ହୋଇଥିବାରୁ ଏହି ଉଦ୍ୟମ ଫଳପ୍ରଦ ହେଉନଥିଲା। ହିରଣ୍ୟର ଭଉଣୀ ହୋଲିକା ବରପ୍ରାପ୍ତ ହୋଇଥିଲା କି ଅଗ୍ନି ତାକୁ ଜଳାଇପାରିବ ନାହିଁ, ଏଣୁ ହୋଲିକା ଭାଇ ହିରଣ୍ୟକଶ୍ୟପଙ୍କ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ପ୍ରହ୍ଲାଦକୁ କୋଳରେ ଧରି ଅଗ୍ନିରେ ପ୍ରବେଶ କରିଥିଲେ, କିନ୍ତୁ ଫଳ ଓଲଟା ହେଲା। ହୋଲିକା ଅଗ୍ନିରେ ଦଗ୍ଧ ହୋଇଯାଇଥିବା ବେଳେ ପ୍ରହ୍ଲାଦ ଅଗ୍ନିଙ୍କ ଜ୍ୱାଳା ଉପରେ ବିଜୟ ଲାଭ କରିଥିଲେ। ମେଷ ବା ମେଣ୍ଢା ହେଲା ଅଗ୍ନିଙ୍କ ବାହନ। ଅଗ୍ନିଙ୍କ ଏହି ଭକ୍ତ ବତ୍ସଳତାକୁ ପ୍ରତିପାଦନ କରିବା ପାଇଁ ଶ୍ରୀମନ୍ଦିରରେ ମେଣ୍ଢାପୋଡ଼ି ନୀତିର ଅନେକ ଦିନରୁ ରହିଛି ପ୍ରବାଦ। ଆଜି ହୋଲିକା ରାକ୍ଷସୀର ବଧର ଉତ୍ସବ, ଯାହାକୁ ମେଣ୍ଢାପୋଡ଼ି ବୋଲି କୁହାଯାଏ। କାରଣ ହୋଲିକା ରାକ୍ଷସୀର ମୁଖାରବିନ୍ଦ ମେଣ୍ଢାକୃତି ଅତେ, ବେଶାକୃତି ଅତେ। ତେଣୁ ଆଜି ଶ୍ରୀମନ୍ଦିରରୁ ମହାପ୍ରଭୁ ଦୋଳବେଦୀ କୁଞ୍ଜକୁ ଆସି, ଦୋଳବେଦୀ କୁଞ୍ଜରେ ଗୋଟିଏ ଦାହା ଘର ହୋଇଥିବ ଏବଂ ପୂଜା ପଣ୍ଡା ସେଠି ହବନ କରିବେ। ହବନ ସାରିଲା ପରେ ଉକ୍ତ ଘରେ ଉକ୍ତ ନିଆଁ ଲଗାଯାଇ ନିଆଁ ଲଗାଯିବ, ନିଆଁ ହୋଲିକା ଅସୁରୀକି ବଦ୍ଧ କରାଯିବ। ଉକ୍ତ ନିଆଁ ଲଗା ଘରର ଚତୁଃପାର୍ଶ୍ୱରେ ସାତ ଘେରା ଦୋଳଗୋବିନ୍ଦ ବୁଲି ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ହୋଲିକା ରାକ୍ଷସୀର ବଦ୍ଧ ପରେ ଆସନ୍ତାକାଲି ଦୋଳ ପୂର୍ଣ୍ଣିମା ଦେବତା ଋଷି ମୁନି ଗନ୍ଧର୍ବ ସମସ୍ତେ ମହାପ୍ରଭୁଙ୍କର ଏହି ପବିତ୍ର ଉତ୍ସବ ନିମନ୍ତେ, ମହାପ୍ରଭୁଙ୍କର ମହାନ ପର୍ବରେ ଆସନ୍ତାକାଲି ଦୋଳ ଉତ୍ସବ କରିବେ। ସଜେଇ ହୋଇ ରହିଥାଏ ମହାପ୍ରଭୁଙ୍କ ଦୋଳବେଦୀ। ଦୋଳବେଦୀ ନିକଟରେ ମେଣ୍ଢାପୋଡ଼ି ବା ମେଷ କୁଟୀର ଦହନ ନୀତି ପାଇଁ ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଘଷିରେ ପ୍ରସ୍ତୁତ ହୋଇ ରହିଥାଏ ମେଣ୍ଢାକୁଡ଼ିଆ ବା ମେଷ କୁଟୀର। ମଧ୍ୟାହ୍ନ ଧୂପ ପରେ ଦୋଳଗୋବିନ୍ଦ ଭୂଦେବୀ ଓ ଶ୍ରୀଦେବୀ ହୁଅନ୍ତି ଚାଚେରୀ ବେଶ। ଲକ୍ଷ୍ମୀ ମନ୍ଦିରରେ ଥିବା ଖଟିଆ ଉପରେ ବିରାଜମାନ ହୋଇ ଝିମିରି ଫଗୁ ଖେଳନ୍ତି ଦୋଳଗୋବିନ୍ଦ। ଶୀତଳ ଭୋଗ ବନ୍ଦାପନା ସରିବା ପରେ ବିମାନରେ ବିଜେ ହୁଅନ୍ତି ଦୋଳଗୋବିନ୍ଦ। ବାମରେ ସିନ୍ଧୁ ସୂତା ଶ୍ରୀଦେବୀ, ଦକ୍ଷିଣରେ ଧରଣୀ ଭୂଦେବୀଙ୍କୁ ଧରି ଦୋଳବେଦୀ କୋଣକୁ ଶୋଭାଯାତ୍ରାରେ ଯାଆନ୍ତି ଦୋଳଗୋବିନ୍ଦ। ଠାକୁର ପହଞ୍ଚିବା ପରେ ମେଷ କୁଟୀରରେ ହୁଏ ଅଗ୍ନି ସଂଯୋଗ। ଏହାପରେ ବିମାନରେ ବସି ଠାକୁର ସାତ ଥର ପରିକ୍ରମା କରନ୍ତି। ଦୋଳବେଦୀ ଉପରେ ହୁଏ ସନ୍ଧ୍ୟା ଧୂପ ନୀତି। ସନ୍ଧ୍ୟା ଧୂପ ପରେ ଶ୍ରୀମନ୍ଦିର ବାହୁଡ଼ି ଯାଆନ୍ତି ଠାକୁର। ଆଉ ଏ ସମସ୍ତ ନୀତି ଶେଷ ପରେ ମୈଲମ ଓ ଚନ୍ଦନ ଲାଗି ବଡ଼ସିଂହାର ବେଶ ହୋଇ ନିଦ୍ରା ଯାଆନ୍ତି କଳା ଠାକୁର। ये है माने सत्य की विजय है। होली जलती है इसमें अग्नि में और प्रह्लाद भक्त उनकी विजय होती है। वो होली हम लोग गोबर से होली बनाते हैं और उसको सिंदूर हल्दी माने सबसे उसको थोड़ा सा सजाते हैं। सजा के उनका माने होली को दहन करना है ना अपने को, तो गोबर को गोबर से बना के उसको दहन कर किया जाता है। ମେଣ୍ଢାପୋଡ଼ି ନୀତି ପାଇଁ ଜାଗରଠାରୁ ଆରମ୍ଭ ହୋଇଥାଏ ପ୍ରସ୍ତୁତି ପର୍ବ। ଅଧର୍ମ ଉପରେ ଧର୍ମର ବିଜୟ ପାଇଁ ଏ ମେଣ୍ଢାପୋଡ଼ି ନୀତି ପ୍ରାଚୀନ କାଳରୁ ଶ୍ରୀମନ୍ଦିରରେ ପ୍ରଚଳିତ ହୋଇଆସୁଛି। ପୁରୀର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।